ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगत पितरो वंदे पार्वती परमेश्वरो। दिव्य आत्मन दिव्यवाणी भव्य दिव्य अगणा को स्वागत जनला बेले वर्तमान समाज गोटे कथा कहीं दिव्यवाणी आपण जीवन को सुधार गोटे माध्यम आमर विश्वास कार्यक्रम आपण जीवन चर्या को कुसुमित करने को सुमार्ग परिचालित कर एक प्रयास से ही प्रयास मध्यम बेले बेले हुए तो आमर खबर कागजर पृष्ठा बा खबर माध्यम साजी थाए कौन ना बलि किए क्या नहीं जाऊँ बलिदान करने ईश्वर को सन्तुष्ट करने देवता सन्तुष्ट करने बलिदान कौटी नरबली तो कौटी पशुबली पशुहत्या ना नरहत्या एगुड़ाक सब पाप ए पुण्यता आसेनी ईश्वर कौन सतरे सन्तुष्ट हूँ जो ईश्वर सृष्टि हो मनीष ये जीवजगत ईश्वर सृष्टि से सृष्टि को केवे हत्या करने स्रष्टा चाहला ना बेले बेले आम मैंने देखि था बलिदान छोट कोमलमती शिशु मान अपहरण एगुड़ाक सब ठीक कथा नुहे एगुड़ाक विभ्रांतिकर कथा आम पुराण आम धर्मशास्त्र या सम्मान देनी यार प्रतिकार व्यवस्था देराकरण कराणर गल्प मध्यम समाज को संस्कारित कर बार्ता तेणु आपण मैने हुए तो श्रवण करूना पढ़ुना जाणुना बोली कुसंस्कारी मार्ग कुसंस्कार मार्ग में परिचालित होती बलि दिजो क्या बलि दिजो ना षड रिपु को बलि दिजो जो मैंने आम जीवन छटा शत्रु काम क्रोध लोभ मोह मद आश्चर्य या शरीर बलिदे शरीर काढ़ीदे हूँ तो आपण पथ सुपथर परिचालित हम मार्ग सुपथर परिचालित हम आपड़ जड़े भल मनीष भाव समाज में गणा हे आलि मैने नुहे जे जन को लेकर हत्या करद पुराण गोटे कहानी शुणी अवलंबन शुणु कहानी राजा ना हूँ अम्बरीश प्रजापालक रजा बहुत सुंदर रजा भल रजा प्रजा मान दुख कष्ट सही पारते प्रजा तो प्रजा प्राणीकूल दुख सही पारते राजा अम्बरीश दिनकर कथा ये राजा अम्बरीश राज्य अनावृष्टि है वृष्टिपात हलानी जल विहुने सर्वनाश जल गहले सर्वनाश जल अधिका हेले सृष्टि नाश बा सृष्टि क्षय जीव जल नहले सृष्टि क्षय जीव तेणु जो बड़े जमा वर्षा हलानी आदौ वर्षा हलानी से राज्य में हाहाकार पड़ा चाष जमी गुड़ाक फाटिकी आँ कर देखागला सकल प्रजागण मनरे दुख कहारी घरे खाइबा गंडे हुए तो अन्न ना चाष ना चाषवास कौन सी फसल ना वर्षा ना पीवा को पानी मुंदे मिलूनी प्रजा अम्बरीशंकर चिंता बढ़ीगला कहले कौन करी कौ उपाय प्रजा मान पालन करी मु रजा प्रजार कष्ट हुए तो मत ही कष्ट प्रजा जदि कष्ट से गुड़ाक मो पापर लेखा हे मो राज्य काल भितर मो राज्य शासन भितर ये अनावृष्टि बोली कथा को चिंता करी कुलगुरु परामर्श लोड़े राजा अम्बरीश गुरु बतेले मार्ग कहले अम्बरीश तुम अश्वमेध यज्ञ कर सनातन धर्म रे कली युगरे केते गुडे यज्ञ बारण करा जायछि ये अश्वमेध यज्ञ कली युगरे नाही ये सत्य युगरे थिला कहले अश्वमेध यज्ञ कर ये अश्वमेध यज्ञ करिबा पई राजा अम्बरीश जतेबेले प्रस्तुत हेले सेतेबेले यज्ञर सब प्रकार आयोजन चलला ये अश्वमेध यज्ञ गोटे यज्ञ अश्व बोले
ସେ ଯଜ୍ଞ ଅଶ୍ୱଟିକୁ ଇନ୍ଦ୍ର ଚୋରେଇ ନେଲେ। କାହିଁକି ଚୋରେଇ ନେଲେ ନା, ଇନ୍ଦ୍ର ଭାବିଲେ ଯଦି ଅମ୍ବରୀଶ ଏଇଭଳି ଭାବରେ ପୁଣ୍ୟ କାମ କରିକିରି ଅଶ୍ୱମେଧ ଯଜ୍ଞ କରନ୍ତି, ତାଙ୍କ ରାଜ୍ୟରେ ବୃଷ୍ଟି ହେବ, ଆଉ ମୋ ଇନ୍ଦ୍ରପଦ ଚାଲିଯିବ। କାହିଁକିନା ସ୍ୱାର୍ଥପର ଦେବତା ହେଉଛନ୍ତି ଇନ୍ଦ୍ର, କହିଲେ ମୋ ଇନ୍ଦ୍ରପଦ ଚାଲିଯିବ, ଅମ୍ବରୀଶ ଆସି ଇନ୍ଦ୍ରପଦରେ ବସିବେ। ଏଇ ଚିନ୍ତା ଭିତରେ ଅମ୍ବରୀଶଙ୍କର ଯଜ୍ଞ ଅଶ୍ୱକୁ ଚୋରେଇ ନେଲେ ଇନ୍ଦ୍ର। ବହୁଆଡ଼େ ଖୋଜାଖୋଜି ଚାଲିଲା, ଆଉ ଅଶ୍ୱ ମିଳିଲାନି। ଅଶ୍ୱ ଯେତେବେଳେ ନ ମିଳିଲା, ଅମ୍ବରୀଶ ମନେ ମନେ ଚିନ୍ତା କଲେ, ଆହା କେଡ଼େ ହତଭାଗ୍ୟ ମୁଁ। କୁଳଗୁରୁଙ୍କର ପରାମର୍ଶରେ ପ୍ରଜା କଲ୍ୟାଣ ପାଇଁ ହୁଏତ ବୃଷ୍ଟି ଟିକିଏ ପାଇବ ବୋଲି, ଅନାବୃଷ୍ଟିରୁ ଦେଶ ରକ୍ଷା ପାଇବ ବୋଲି ଅଶ୍ୱମେଧ ଯଜ୍ଞର ଆୟୋଜନ କଲି, ଅଥଚ ଏଡ଼େ ହତଭାଗ୍ୟ ଯେ ଅଶ୍ୱଟା ବି ଆଉ ମୋର ମିଳୁନି, କିଏ ଚୋରେଇକିରି ନେଇଗଲା, ମୁଁ ପାଉନି। ତାପରେ କ'ଣ ହେଲା ନା, ସେଇ କୁଳଗୁରୁ ଯିଏ ଅଶ୍ୱମେଧ ଯଜ୍ଞ କରିବେ ବୋଲିକିରି କହିଥିଲେ ରାଜା ଅମ୍ବରୀଶଙ୍କୁ, ସେଇ କୁଳଗୁରୁ ପରାମର୍ଶ ଦେଲେ, ଅମ୍ବରୀଶ ଯଦି ଅଶ୍ୱ ନ ମିଳୁଛି ତେବେ ଗୋଟେ ବ୍ରାହ୍ମଣ ବାଳକକୁ ଆଣ, ହୁଏତ ଅଶ୍ୱ ଜାଗାରେ ତାରି ବଳି ପ୍ରଦାନ କରାଯିବ। ଦେଖନ୍ତୁ, ଏ ଯେଉଁ କଥା ମୁଁ ଆପଣମାନଙ୍କୁ ବତାଉଛି, ପୁରାଣ ଆପଣଙ୍କୁ ବିଭ୍ରାନ୍ତ କରିନି, ସଠିକ୍ ମାର୍ଗ ବତେଇଛି। ଆର ନିର୍ଯାସ ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକରି ଶ୍ରବଣ କରନ୍ତୁ। କୁଳଗୁରୁ ଯେତେବେଳେ ଏକଥା କହିଲେ, ରାଜା ଅମ୍ବରୀଶଙ୍କ ମନରେ ବାଳେଣୀ ପଡ଼ିଲା। କହିଲେ ଗୋଟେ ବ୍ରାହ୍ମଣ ସନ୍ତାନକୁ ଆଣିବି, ପୁଣି ଉଦ୍ଦେଶ୍ୟ କ'ଣ, ନା ବଳି ଦେବି? ନା, ଭଲ ଲାଗିଲାନି ଅମ୍ବରୀଶଙ୍କୁ। ତଥାପି କୁଳଗୁରୁ କହିଲେ, କହିଲେ ଶୁଣ ଅମ୍ବରୀଶ, ମୁଁ ତୁମକୁ ବଳି ଦେବାକୁ ବାଧ୍ୟ କରୁନି, କିନ୍ତୁ ଇଏ ପୂଜାରେ ଗୋଟେ ଆବଶ୍ୟକତା ଅଛି, ତାକୁ ଆଣ। ଅମ୍ବରୀଶ ଖୋଜିଲେ, ଗୋଟେ ବ୍ରାହ୍ମଣ ସନ୍ତାନ ଖୋଜିବାକୁ ଯାଇ ରୁଚିକ ବୋଲି ଜଣେ ମୁନି ଋଷି ଥିଲେ, ତାଙ୍କର ଗୋଟିଏ ସନ୍ତାନ, ଶେଷ ସନ୍ତାନ, ସାନ ପିଲାଟିଏ। ଇଏ ରୁଚିକ ଋଷିଙ୍କ ପାଖରେ ହୁଏତ ସେତିକି ସାମର୍ଥ୍ୟ ନଥିଲା, ପୁରା ପରିବାରକୁ ଚଳେଇବାର ସାମର୍ଥ୍ୟ ନଥିଲା, ଦୁଃଖରେ କାଳାତିପାତ କରୁଥିଲେ ରୁଚିକ। ସେଇ ରୁଚିକ ଋଷିଙ୍କ ପାଖରୁ ଗୋଟେ ସନ୍ତାନ ଆଣିଲେ, ତା ନାଁ ହେଉଛି ସୁନସେଫ। ସେ ସୁନସେଫ ସନ୍ତାନକୁ ଆଣିଲେ, ଆଉ ସେ ସୁନସେଫ ସନ୍ତାନ ମଧ୍ୟ ଅତି ଖୁସିରେ, ଅତି ଆନନ୍ଦରେ ଆସିଲା। କାହିଁକି ଆନନ୍ଦରେ ଆସିଲା ନା, ତା ଭିତରେ ତା ବାପା ମାଆଙ୍କ ପାଖରୁ ଏଇ ସଂସ୍କାର ଆସିଥିଲା, ମୁଁ ଜଗତ କଲ୍ୟାଣରେ ଲାଗିବି, ଜଗତ କଲେ ମୋ ଜୀବନ ଚାଲିଯାଉ, କିନ୍ତୁ ଜଗତର କଲ୍ୟାଣ ହେବ, ରାଜ୍ୟର କଲ୍ୟାଣ ହେବ, ରାଜ୍ୟରେ ବୃଷ୍ଟିପାତ ହେବ, ରାଜ୍ୟର ଅନେକ ପ୍ରଜା ବଞ୍ଚିଯିବେ। ଗୋଟାଏ ବଳିଦାନରେ ଯଦି ଲକ୍ଷେ ପ୍ରଜାର ଜୀବନ ବଞ୍ଚିଯାଉଛି, ତେବେ ସେ ଜୀବନ ମହାନ। ଯେମିତିକି ଆମ କୋଣାର୍କ ଗଠନ କରିବାର କଥା ଆମେ ଧର୍ମପଦର କାହାଣୀ ଶୁଣିଥାଏ, ଗୋଟିଏ ବାଳକର ବଳିଦାନରେ 1200 ବଢ଼େଇର କୀର୍ତ୍ତି ଛିଡ଼ା ହେଇଛି, କୋଣାର୍କ ଆଜି ବି ଛିଡ଼ା ହେଇଛି। ତେଣୁ ଏଇ ଚିନ୍ତା ଆଉ ଏଇ ସଂସ୍କାର ଭିତରେ ସେଦିନ ସୁନସେଫ ଆଗେଇବାକୁ ଲାଗିଲା। କହିଲା, ହୁଏତ ମୁଁ ରଜାଙ୍କର ଜୁପକାଠର ବଳି ହେଇଯାଏ, କିନ୍ତୁ ଇଏ ରାଜ୍ୟ ବଞ୍ଚିଯାଉ, ରାଜ୍ୟରେ ଅନାବୃଷ୍ଟିରୁ ରାଜ୍ୟ ବଞ୍ଚୁ, ରାଜ୍ୟରେ ବୃଷ୍ଟିପାତ ହଉ। ଏଇ ଚିନ୍ତା ଚେତନା ଭିତରେ ସେଦିନ ସୁନସେଫ ଆଗେଇଲା। ଆଗେଇଲା ବେଳେ ସୁନସେଫଙ୍କର ମାତୁଳ ବା ମାମୁଁ ହେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କର ଆଶ୍ରମ ପାଖରେ ସୁନସେଫ ଥରେ ଯାଇକରି ମାମୁଁଙ୍କୁ ଦର୍ଶନ କଲା, ଆଉ କହିଲା, ମାମୁଁ ଇଏ ହେଉଛି, ଆଜି ହେଉଛି ମୋର ଶେଷ ଦର୍ଶନ, ଆପଣଙ୍କ ସହିତ ମୋର ଶେଷ ସାକ୍ଷାତ। କହିଲେ, କାହିଁକି? ନା, ରାଜା ଅମ୍ବରୀଶ ଅଶ୍ୱମେଧ ଯଜ୍ଞ କରିଥାନ୍ତେ, ତାଙ୍କର ଅଶ୍ୱ ହୁଏତ ଚୋରି ହେଇଯାଇଛି, ଆଉ ସେ ଅଶ୍ୱର ଚୋରି ବଦଳରେ ସେ ଗୋଟିଏ ବ୍ରାହ୍ମଣ ବାଳକର ବଳିଦାନ ଚାହୁଁଛନ୍ତି, ଆଉ ସେଇ ବଳିଦାନର ବଳି ସ୍ୱରୂପରେ ମୁଁ ଯାଉଛି, ଆଉ ତା'ର ସ୍ୱରୂପର ବା ଏ ବଳିଦାନର ତାତ୍ପର୍ଯ୍ୟ ହେବ, ତା'ର ମହତ୍ଵ ହେବ, ଏ ଆମ ରାଜ୍ୟରେ ବୃଷ୍ଟି ହେବ, ଆଉ ବୃଷ୍ଟିପାତ ହେଲେ ସକଳ ପ୍ରଜାକୁଳ ବଞ୍ଚିଯିବେ। ତେଣୁ ଯେଉଁଠି ପ୍ରଜାକୁଳ ବଞ୍ଚିଯିବେ, ସେଠି ଗୋଟାଏ ଜୀବନର ବଳି କିଛି ବଡ଼ କଥା ନୁହେଁ, ତାହା ମହତ୍ତ୍ୱପୂର୍ଣ୍ଣ ହେବ। ଏଇ ଚିନ୍ତା, ଏଇ ଚେତନା ଭିତରେ ମୁଁ ମାମୁଁ ଆଗଉଛି, ଆପଣଙ୍କର ମତ କ'ଣ? ହତଚକିତ ହେଇଗଲେ ବିଶ୍ୱାମିତ୍ର। କହିଲେ, ଆରେ, ଏଇଟେ ଛୋଟିଆ ପିଲାଟା ଅଥଚ ଏତେ ବଡ଼ ମହତ୍ତ୍ୱ ଚିନ୍ତା କରିପାରୁଛି, କେଡ଼େ ସୁନ୍ଦର ସଂସ୍କାର ପାଇଛି। ବିଶ୍ୱାମିତ୍ରଙ୍କର ଅନ୍ତରାତ୍ମା ଦୋହଲିଗଲା, ପ୍ରାଣ ଦୋହଲିଗଲା, ମନ ଆନ୍ଦୋଳିତ ହେଇଗଲା। ଟିକିଏ ଧ୍ୟାନରେ ବସିଲେ ବିଶ୍ୱାମିତ୍ର, ଜାଣିପାରିଲେ, କହିଲେ, ଇନ୍ଦ୍ର, ଏଇଠି ଛୋଟିଆ କାମଟେ କରିଛ, ଏଇଠି ଛୋଟିଆ କାମଟେ କରିଛ, ଗୋଟେ ରାଜ୍ୟରେ ବୃଷ୍ଟି ହେବା ପାଇଁ, ସକଳ ପ୍ରଜାକୁଳ ବଞ୍ଚିବା ପାଇଁ ଗୋଟେ ରଜା ଅଶ୍ୱମେଧ ଯଜ୍ଞ କରୁଛି, ତମେ ତମ ପଦ ପଦବୀର ମୋହଟା ପାଇଁ, ତମ ପଦ ଲାଳସା ପାଇଁ, ତମ ଚୌକିର ମୋହ ପାଇଁ,
ତମର ସାମର୍ଥ୍ୟର ମୋହ ପାଇଁ ତମର ଯେଉଁ ଶକ୍ତିର ଅନ୍ଧ ହେଇକିରି ତମେ ନିଜ ଜୀବନକୁ ବଞ୍ଚାଇବା ପାଇଁ ନିଜର ସ୍ୱାର୍ଥନ୍ଦତା ପାଇଁ ତମେ ଏତେ ବଡ଼ ଗୋଟିଏ ପ୍ରଜାକୂଳକୁ ବଳି ଦେବାକୁ ବସିଛ। ଅନାବୃଷ୍ଟି ହେଲେ ତ ଏତେ ବଡ଼ ପ୍ରଜାକୂଳ ମରିଯିବେ, ସେ ପାପ ଅମ୍ବରୀଷଙ୍କୁ ଯେତିକି ନ ଲାଗିବ ଇନ୍ଦ୍ର ତମକୁ ଲାଗିବ। ପୁଣି ଗୋଟେ ବ୍ରାହ୍ମଣ ସନ୍ତାନ ଯାଉଛି ବଳି ଦେବା ପାଇଁ, ବଳି ହେବା ପାଇଁ, ବଳିର ଯୋଗ୍ୟ ହେବା ପାଇଁ, ବଳିଦାନ ଦେଇଦେବା ପାଇଁ, କାହିଁକି ନା ପ୍ରଜାକୂଳ ବଞ୍ଚିଯିବେ, ରାଜ୍ୟର ପ୍ରଜା ବଞ୍ଚିଯିବେ, ରାଜ୍ୟରେ ବୃଷ୍ଟି ହେବ, ରାଜ୍ୟ ରକ୍ଷା ହୋଇଯିବ। ଏତେ ବଡ଼ ତ୍ୟାଗ କରିବା ପାଇଁ ସିଏ ପ୍ରସ୍ତୁତ ହୋଇପାରୁଛି, ଅଥଚ ତମେ ସ୍ୱର୍ଗର ରାଜା ହୋଇକରି ତମେ ସେତିକି ବଡ଼ କାମ କରିପାରୁନ, ତମେ ଚୋରି ବୃତ୍ତି କରିଛ, ଚୌର୍ଯ୍ୟ ବୃତ୍ତି କରିଛ। ଧିକ୍ ତମ ଇନ୍ଦ୍ରପଦ ବା ଏତେ ବଡ଼ ଧିକାର କରିସାରିଲା ପରେ ବିଶ୍ୱାମିତ୍ର କହିଲେ, ବାବା ଶୁଣୁ ଶୁଣ ସେଫ, ତୁ ହୁଏତ ଭାଗି ନେଇଅ ଭଣଜା ମୋର, ମୁଁ ତତେ ଗୋଟେ କଥା କହୁଛି ଶୁଣୁ। କହିଲେ କ'ଣ? ନା ଗୋଟେ ମନ୍ତ୍ର ଦେଉଛି, ଗୋଟେ ସ୍ୱରୂପ ବେଦମନ୍ତ୍ର ଶିଖାଇ ଦେଉଛି, ଏଇଟା ହେଲା ମୋ ତରଫରୁ ତତେ ଆଶୀର୍ବାଦ। ତୁ ଯଦି କହୁଛୁ ମୋତେ ଶେଷ ଦେଖା କରିବାକୁ ଆସିଛୁ ବୋଲି, ମୁଁ ମଧ୍ୟ ତତେ ଆଶୀର୍ବାଦ କରିକି ଗୋଟେ ବେଦମନ୍ତ୍ର ଶିଖାଇ ଦେଉଛି। ଦେଖନ୍ତୁ ଆମ ସନାତନ ଧର୍ମର ଯେଉଁ ଧର୍ମଗ୍ରନ୍ଥ, ମୂଳ ଧର୍ମଗ୍ରନ୍ଥ ବେଦ, ୟାର ମନ୍ତ୍ରରେ ଅନେକ ଶକ୍ତି। ସେ ଯେତେ ସେଗୁଡ଼ାଙ୍କୁ ତ କ'ଣ କୁହାଯିବ ତାହା ମଧ୍ୟ ଏକ ବ୍ୟାପାରର କଥା, କାହିଁକି ନା ସେମାନେ ହୁଏତ ଏ ଧର୍ମକୁ ସ୍ୱୀକାର କରିବା ପାଇଁ ତାଙ୍କ ମନ ଭିତରେ ଆବିଳତା ଅଛି, କଷ୍ଟ ଅଛି। କିନ୍ତୁ ଏ ଧର୍ମ, ଏ ସନାତନ ଧର୍ମ ଏତେ ବ୍ୟାପକ, ଏତେ ଚିନ୍ତା ସ୍ୱରୂପର ମାର୍ଗ, କି ଅନେକ ପ୍ରକାର ମନ୍ତ୍ରରେ ଏହାର ସିଦ୍ଧି ଅଛି, ମନ୍ତ୍ରର ଶକ୍ତି ଅଛି, ଏହା ପ୍ରମାଣିତ, ଯୁଗେ ଯୁଗେ ପ୍ରମାଣିତ, ସତ୍ୟ ତ୍ରେତୟା ଦ୍ୱାପର କଳି ସବୁ ଯୁଗରେ ପ୍ରମାଣିତ, ଏ ଯୁଗରେ ମଧ୍ୟ ପ୍ରମାଣିତ ହୋଇପାରିଛି। ତେଣୁ ସେଇ ମନ୍ତ୍ରର ଶକ୍ତି ବଳରେ ହୁଏତ ଅସାଧ୍ୟ ସାଧନ ହୋଇପାରେ, ଆଉ ସେଇ ଅସାଧ୍ୟ ସାଧନ କରିବା ନିମିତ୍ତ ସେଦିନ ବିଶ୍ୱାମିତ୍ର ବତେଇଲେ, କହିଲେ ଶୁଣ ସେଫ, ଏଇ ଯେଉଁ ବେଦମନ୍ତ୍ର ମୁଁ ତମକୁ ଶିଖାଇ ଦେଉଛି, ଯଜ୍ଞ ତ ଆଜି ସମାପ୍ତ ହେଉନି, ଯଜ୍ଞର ସମାପ୍ତି ଦିବସରେ ବଳିଦାନ, ଯଜ୍ଞ ସମାପ୍ତି ପର୍ଯ୍ୟନ୍ତ ତମେ ଅହର୍ନିଶି ଅହର୍ନିଶି ଏ ବେଦମନ୍ତ୍ରକୁ ଗାନ କରୁଥିବ। ମାମୁଙ୍କ ଠାରୁ, ଗୁରୁଜନଙ୍କ ପାଖରୁ ସୁନସେଫ ଯେତେବେଳେ ଏ କଥାଟି, ଏ ଆଶୀର୍ବାଦଟି ପାଇଲେ କ'ଣ କଲେ ସୁନସେଫ? ଆସନ୍ତୁ ଶୁଣିବା। ସୁନସେଫ କ'ଣ କଲେ ନା, ସେଇ ଯେଉଁ ଯଜ୍ଞ ବେଦୀ ପାଖରେ ବସିଲେ, ସୁନ୍ଦର ଆସନ ପଡ଼ିଥିଲା ତାଙ୍କ ପାଇଁ, ତାଙ୍କୁ ପୂଜାର୍ଚ୍ଚନା କରାଗଲା, ଚନ୍ଦନ ତିଳକ ଲଗାଇ ଦିଆଗଲା, ଫୁଲହାର ପକାଇ ଦିଆଗଲା, ବସିଲେ, ବସିକିରି ଅହର୍ନିଶି ଯଜ୍ଞ ଯେମିତି ଚାଲିଛି, ଯେତେ ପର୍ଯ୍ୟନ୍ତ ଯଜ୍ଞ ଚାଲୁଥାଏ, ସେଇ ମନ୍ତ୍ରଟିକୁ ଗାନ କରିବାକୁ ଲାଗିଲେ। ସେ ମନ୍ତ୍ରର ଶକ୍ତି ଏମିତି ହେଲା, ସେ ମନ୍ତ୍ର ଏମିତି ସିଦ୍ଧି ପ୍ରାପ୍ତି କଲା, ଇନ୍ଦ୍ର ଆଉ ସ୍ୱର୍ଗରେ ରହିପାରିଲେନି। ଏ ପୁରାଣର କାହାଣୀ, ଅଗ୍ନି କୁଣ୍ଡ ଭିତରୁ ଆବିର୍ଭୂତ ହେଲେ ଇନ୍ଦ୍ର, ଆସିଲେ ସୁନସେଫଙ୍କୁ ଆଶୀର୍ବାଦ ଦେଲେ, କୁଣ୍ଢେଇ ପକାଇଲେ, କହିଲେ ସୁନସେଫ ତମ ଭଳିଆ ବାଳକ ହୁଏତ ମୁଁ କେଉଁଠି ଆଉ ପାଇନି, ତମ ପ୍ରାର୍ଥନାରେ ସମଗ୍ର ଦେବକୁଳ, ସମସ୍ତ ସମସ୍ତ ଦେବତା ଶକ୍ତି ସମସ୍ତେ ଆଜି ହଲିଗଲେଣି, ମୁଁ ବି ହଲିଯାଇଛି, ମୋ ଆସ୍ଥାନ ହଲିଛି। ଦେଖନ୍ତୁ ପ୍ରାର୍ଥନାର ଶକ୍ତିଟା କେତେ ମହାନ, କେତେ ମହାନ ଏ ପ୍ରାର୍ଥନାର ଶକ୍ତି, ଆଉ ସେଇ ପ୍ରାର୍ଥନା ବଳରେ ମୁଁ ଆଜି ସନ୍ତୁଷ୍ଟ ହୋଇଛି। ତମେ ଚିନ୍ତା କରନି, ଅମ୍ବରୀଷଙ୍କର ଯଜ୍ଞ ସଫଳ, ସେ ଯଜ୍ଞର ଅଶ୍ୱ ମଧ୍ୟ ସୁରକ୍ଷିତ, କୌଣସି ବଳିଦାନର ଆବଶ୍ୟକତା ନାହିଁ, ନା ସୁନସେଫଙ୍କୁ ବଳି ଦିଆଯିବ, ନା ଯଜ୍ଞ ଅଶ୍ୱକୁ ବଳି ଦିଆଯିବ, କାହାରିକି ବଳି ଦିଆଯିବନି, ରକ୍ତପାତର ପ୍ରଶ୍ନ ଉଠୁନି, ବୃଷ୍ଟିପାତ ହେବ। ଆଉ ଅମ୍ବରୀଷଙ୍କ ରାଜ୍ୟରେ ଦ୍ରୋଣ, ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର, ଚତୁର୍ମେଘର ବର୍ଷା ହେଲା, ସୁନ୍ଦର ଶସ୍ୟଶ୍ୟାମଳା ହୋଇଉଠିଲା ଧରିତ୍ରୀ, ପୁଲକିତ ହେଲା ଅମ୍ବରୀଷଙ୍କ ରାଜ୍ୟ, ପୁଲକିତ ହେଲେ ରାଜ୍ୟ କୂଳ, ସମସ୍ତଙ୍କ ଭିତରେ ଆନନ୍ଦ ଆନନ୍ଦ ଆଉ ଆନନ୍ଦର ବାତାବର୍ତ୍ତ ଖେଳିଲା। ରାଜା ଅମ୍ବରୀଷଙ୍କ ଆନନ୍ଦର ସୀମା କହିଲେ ନ ସରେ। ହେଲେ କଥା ହେଉଛି ଦିବ୍ୟ ଆତ୍ମନ୍, ଯେଉଁ ଦିବ୍ୟ ବାଣୀ ବା ଦିବ୍ୟ ବାର୍ତ୍ତା ଆପଣଙ୍କୁ ଦେବାର କଥା, ପ୍ରାର୍ଥନା ଏମିତି ଏକ ଜିନିଷ ଯାହା ମଣିଷକୁ ଶକ୍ତି ଯୋଗାଏ, ଅନ୍ତର୍ନିହିତ ଶକ୍ତିକୁ ହଲେଇ ଦିଏ, ସମସ୍ତଙ୍କ ମନରେ ଶାନ୍ତି ଆଣେ, ପ୍ରଶାନ୍ତି ଆଣେ, ମନ ମାନସିକତାରେ ଥିବା ଦୂଷିତ ଶକ୍ତିକୁ ପରିଷ୍କାର କରିଦେଇ ଆତ୍ମାକୁ ଶାନ୍ତି ପ୍ରଦାନ କରେ ଗୋଟାଏ ଶକ୍ତି, ସେ ମନ୍ତ୍ରଶକ୍ତି, ଆଉ ସେ ମନ୍ତ୍ରଶକ୍ତି ହେଉଛି ପ୍ରାର୍ଥନା।
ଆଉ ସେଇ ମନ୍ତ୍ରଶକ୍ତି ବଳରେ ଦେବତା ଦୈବାଧୀନ ହୁଅନ୍ତି। ତେଣୁ ସେଇ ମନ୍ତ୍ରଶକ୍ତି ଆଉ ସେଇ ପ୍ରାର୍ଥନା ଆପଣଙ୍କ ଜୀବନରେ ସଦାସର୍ବଦା ରହୁ। ସବୁବେଳେ ପ୍ରାର୍ଥନା କରନ୍ତୁ ଆଉ ପ୍ରାର୍ଥନା କରିବାକୁ ପ୍ରୟାସ ମଧ୍ୟ କରନ୍ତୁ। ଛୋଟ ପିଲାମାନଙ୍କୁ ପ୍ରାର୍ଥନା କରିବାର ସମୟ ଧାରା ବିବରଣୀ ବତେଇ ଦିଅନ୍ତୁ। ତେଣୁ ଇହେ ଦିବ୍ୟ ଆତ୍ମନ୍, ଆଜି ହୁଏତ ଦିବ୍ୟବାଣୀର ସମୟ ଅଗଣାରେ ସମୟ ଶେଷ ହେବାକୁ ବସିଲାଣି। ସେ ସମୟର ଇଙ୍ଗିତରେ ଏ ପ୍ରାର୍ଥନାର ଶକ୍ତି କଥା ଆଜି ଆପଣଙ୍କୁ ଶୁଣେଇଛୁ। ତେଣୁ ପ୍ରାର୍ଥନାର ଶକ୍ତି ବଳରେ ବଳି ନୁହେଁ, ପ୍ରାର୍ଥନା ଲୋଡ଼ା ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କୁ ଶାନ୍ତି କରିବା ପାଇଁ, ଆଉ ସେଇ ପ୍ରାର୍ଥନାରୁ ଶକ୍ତି ମିଳେ ଆଉ ଆପଣଙ୍କର ଜୀବନ ବଦଳି ଯାଇପାରେ। ଇଏ ହୁଏତ ଆଜିର ଦିବ୍ୟବାଣୀ। ସମୟର ଇଙ୍ଗିତରେ ଏଇଠୁ ରଖୁଛୁ ଆଜିର ଦିବ୍ୟବାଣୀ।